Hello guys, welcome to my new mini vlog. ତ ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷାର ପାଗ ଦେଇଥିଲା। ତ ବର୍ଷା ଜଷ୍ଟ ଟିକେ ଟିକେ ଏବେ ଛାଡ଼ିଛି। ଆଉ ଏଇଠି ଆମ ଡଗି ଶୋଇଛି। ସମସ୍ତେ ଆମ ଡଗିକୁ ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି ମୁଁ ଏଇ ବର୍ଷା ପାଗରେ କ'ଣ କରୁଛି। ଏଇଟା ମଟର ସୁପ୍। ଏଇ ମଟର ସୁପ୍କୁ ମୁଁ ମମିଙ୍କୁ କହିଥିଲି ସିଝେଇ ଦେବା ପାଇଁ, ସେ ସିଝେଇ ଦେଇଛନ୍ତି। ପୁରା ପରଫେକ୍ଟଲି ମଟର ସୁପ୍ ପାଇଁ ସିଝେଇଛି। ଆଉ ଆଳୁ ଦୁଇଟା, ଆଉ ଏଇଗୁଡ଼ା ତ ଜାଣିଛନ୍ତି, ଏଇଟା ସବୁ ଉପରେ ପଡ଼ିବ। ତ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଜିରା ଆଉ ଲଙ୍କାକୁ ଭାଜି ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ମୁଁ କରୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଜିରା ଲଙ୍କା ଗୁଣ୍ଡକୁ ପେଶି ଦେଇଛି ଆଉ ସେଟା କିଛି ଏମିତି ପେଶି ହେଇଯାଇଛି। ଆଉ ଏବେ ଚାଲନ୍ତୁ, ମଟର ପାଣି ବନେଇବାର ଗ୍ୟାସ୍ଟିକୁ ଅନ୍ କରିବା। ମାନେ ମୁଁ ଗ୍ୟାସ୍ଟିକୁ ଅନ୍ କରିଦେଇକି ମଟର ପାଣିକୁ ଏମିତି ସିଝେଇବା ପାଇଁ ରଖିଦେଲି, କାହିଁକି ଟିକେ ଗରମ ହେଲେ ମଟର ପାଣିଟା ଟେଷ୍ଟ ଅଧିକ ହେବ। ଆଉ ଏଇଠି ମଟର ପାଣି ଗରମ ହେବା ଭିତରେ ମୁଁ କାଟି ଦେଇଛି ସବୁ ପିଆଜ, ଗାଜର, ଇଏ ହେଲା କାକୁଡ଼ି, ଇଏ ହେଲା ଧନିଆ ପତ୍ର, ଲେମ୍ବୁ ଆଉ ଆଳୁକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ତେନ୍ତୁଳିର ପାଗ ବନାଉଛି। ଆଉ ସାଙ୍ଗମାନେ, ଦୟା କରିବେ, କ୍ଷମା କରିବେ, ବାହାରେ ବହୁତ ଜୋର ବର୍ଷା ହେଉଛି ଆଉ ବର୍ଷାରେ ଟିକେ ପାଣି ପଡ଼ୁଛି ଯେଉଁ, ସେଇଟା ଟିକେ ସାଉଣ୍ଡ ହେଉଛି। ଆଉ ଦେଖନ୍ତୁ, ମଟର ପାଣି ବି ଏବେ ଧୀରେ ଧୀରେ ସିଝିବା ପାଇଁ ଲାଗିଗଲାଣି। ଚାଲନ୍ତୁ, ତାକୁ ବାଢ଼ିବା। ସାଙ୍ଗମାନେ, ଏଇଟା ମୁଁ ଧୋଇକି ନେଇ ଆସିଲି। ଏବେ ଏଇ ଦୁଇଟାରେ ଆମେ ସର୍ଭ କରିବା, କାହିଁକିନା ମମି ଆଉ ମୁଁ, ଆମେ ଦୁଇ ଜଣ ଖାଇବା। ତ ସାଙ୍ଗମାନେ, ମଟର ସୁପ୍ ବି ଫୁଟିଗଲାଣି। ଚାଲନ୍ତୁ ସର୍ଭ। 3, 2, 1. ତ ଫାଷ୍ଟ ଆମେ ପିଆଜ ପକାଉଛେ, ତାପରେ ଗାଜର ପକାଇବା, ତାପରେ କାକୁଡ଼ି ଟିକେ ପକାଇବା, ତାପରେ ଆମେ ଲେମ୍ବୁ ଟିକେ ଚୁପୁଡ଼ିବା, କାହିଁକିନା ଲେମ୍ବୁଟା ଟିକେ ଖଟା ରହିବ, ଭଲ ଲାଗିବ ପାଟିକୁ। ତାପରେ ଆମେ ତେନ୍ତୁଳିର ଯେଉଁ ମଣ୍ଡ ବନେଇକି ରଖିଥିଲେ, ତାକୁ ଟିକେ ଟିକେ ପକାଇବୁ। ହଁ, ତାପରେ ଆଳୁ ଛୋଟ ଛୋଟ କାଟିକି ଯେଉଁ ରଖିଥିଲି, ସେଇଗୁଡ଼ାକ ସବୁ ମୁଁ ପକାଇବି। ପକାଅ। ସାଙ୍ଗମାନେ, ମୋ ମମି ସବୁ ବାଢ଼ି ଦେଉଛନ୍ତି, ଦେଖିପାରୁଥିବେ। ଆଉ ତାପରେ ଆମର ଧଣିଆ ପତ୍ର ଟିକେ ପଡ଼ିଲା। ଧଣିଆ ପତ୍ର ବିନା ତ ସବୁ ଅଧୁରା। ତାପରେ ଆମର ପଡ଼ିବ ଲାଷ୍ଟରେ ଜିରା ଗୁଣ୍ଡ। ତାପରେ ବିଟ୍ ଲୁଣ ଟିକେ ପକାଇବା। ବାସ୍। ତ ସାଙ୍ଗମାନେ, ଏବେ ଆମର ମଟର ସୁପ୍ଟି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।